जय जगन्नाथ साଙ୍ଗମାନେ ଆଜିର ଭିଡ଼ିଓ ବି ଷ୍ଟାର୍ଟ ହେଇଥିଲା ମୋ ପୁଅ ପାଖରୁ। ମାମା ମୁଁ ଉଠିଗଲି, ଆସ ମୋତେ ମାଲିସ କର କହୁଛି। ତ ମୁଁ ପୂଜା କରିକି ଆସିକି ଶୟାବଡ଼ିକୁ ଭଲ ଭାବରେ ଧୋଇକି ତାକୁ ଭିଜେଇକି ରଖିଦେଲି। ପୁଅ ମୋର କାନ୍ଦୁଛି, ପୁଣି ତାକୁ ନେଇକି ଆସିକି ତାକୁ ଗେଲ ବେଲ କଲି। ଆଉ ପ୍ରବଳ ଭୋକ ହେଉଥିଲା, ମୁଁ ଖାଇବି ବୋଲି, ତ ଇପି ତିଆରି କରିବି ବୋଲି ମୁଁ ତିଆରି କରିପାରିଲିନି। ସ୍ୱାମୀଙ୍କୁ ମୋର କହିଲି ଯାଅ ତୁମେ ଟିକେ କରିଦିଅ, ମୋତେ ପ୍ରବଳ ଭୋକ ଲାଗୁଛି। ତ ସେମାନେ ମୋର ସବୁ କିଛି କରିଦେଲେ। ଆଉ ପୁଅକୁ ମୁଁ ଗେଲ କରି ତାକୁ ଶୋଇ ଦେଇକି ଆସିଲି। ଶୋଇକି ଆସିକି ଟିକେ ମୁଁ ଖାଉଥିଲି ଶାନ୍ତିରେ। ତ ଶାନ୍ତିରେ କ'ଣ ଖାଇବି ଯେ ସେପଟେ ପରା ସାଇରନ୍ ଦେଲାନି ମୋ ପୁଅ। ତ ସେ ଭିତରେ ସ୍ୱାମୀ ମୋର ଗଲେ, ତାକୁ ଧରିଲେ। ତ ମୋର ସୋୟାବଡ଼ି ଭିଜେଇକି ରଖିଥିଲି, ତାକୁ ହେଇଯାଇଥିଲା, ତାକୁ ଭଲ ଭାବରେ ଚିପୁଡ଼ିକି ରଖିଦେଲି। ପୁଅର ଖାଇବାର ଗାଜର, ଡାଲି, ବିଟ୍ ତାକୁ କୁକରରେ ଟିକେ ସିଟି ମାରିଦେଲି। ସିଟି ମାରିଦେଇକି ବସୁମତୀ ଚାଉଳକୁ ଭଲ ଭାବରେ ଧୋଇକି ତାକୁ ଭିଜେଇକି ରଖିଦେଲି। ତ ଅଦା ରସୁଣ ମୋର ଛେଚିବାର ଥିଲା, ଅଦା ରସୁଣକୁ ଛଡ଼େଇକି ଛେଚା ଛୁଚି କରିଦେଲି। ପୁଅ ମୋର କାନ୍ଦୁଛି, ସେପଟୁ ଆସିକି ଦେଖିଲା ବେଳକୁ ପୁଣି ମୋର ସବୁକିଛି ପୋଡ଼ିଯାଇଛି। ତାପରେ ମୁଁ ଭାବିଲି ତାକୁ ଗାଧେଇ ଦେଲେ କାଳେ ଭଲ ଲାଗିବ ବୋଲି ଗରମ ପାଣି ଟିକେ କରିଦେଲି। ତ ସେ ଭିତରେ ସ୍ୱାମୀ ମୋର ସବୁକିଛି କଟାକଟି କରିଦେଇଥିଲେ। ମୁଁ ତାକୁ ଗାଧେଇକି ଆସିକି ଦେଖିଲା ବେଳକୁ ସବୁ କାମ ସରିଯାଇଛି। ତ ସେ ଭିତରେ ସ୍ୱାମୀଙ୍କୁ ଦେଖୁଛି। ଆଉ ପୁଅ ତ ମୋର ଏପଟେ କାନ୍ଦିଲାଣି, ସେମାନେ ସବୁକିଛି କାମ କରୁଥିଲେ। ତ ପୁଅକୁ ଧରିକି ମୁଁ ମଝିରେ ମଝିରେ ସେମାନଙ୍କୁ ଦେଖିବା ପାଇଁ ଯାଉଥିଲି କେତେ କାମ ଆଗକୁ ଗଲା ବୋଲି। ତ ପୁଅ ସାଙ୍ଗରେ ଆମେ ଗେଲ ଖେଳୁଥିଲୁ କିଚେନ୍ରେ। ମୁଁ ତାକୁ ଏତେ ଶୋଇବା ପାଇଁ ଚେଷ୍ଟା କଲି, କିନ୍ତୁ ସେ ଜମା ଶୋଇଲାନି। ତାକୁ ଧରିକି କିଛି କାମ କରିବାକୁ ପଡ଼ିଲା। ତ ସେ ଶୋଇପଡ଼ିଲା। ସେ ଭିତରେ ଆସିକି ଦେଖିଲାକୁ ସ୍ୱାମୀ ମୋର ସବୁକିଛି କରିଦେଇଛନ୍ତି। ସ୍ୱାମୀ ମୋର କହୁଛନ୍ତି ତୁ ବସି ପଡ଼, ଶାନ୍ତିରେ ଖାଇଦେ। ପୁଅ ଉଠିକି ବସିଲା ପରେ ଭଉଣୀକୁ ଭିଡ଼ିଓ କଲ୍ କରିକି ଦେଖାଉଥିଲୁ, ସେ ଜମା ଦେଖିଲାନି, ରାଗିଗଲା। ତ ସେ ଭିତରେ ସ୍ୱାମୀ କହୁଛନ୍ତି ମୋର ଚାମଚରେ ତୁ ଖାଇଦେଉନୁ। ମୁଁ କହିଲି ଚାମଚରେ ଖାଇବା ଅପେକ୍ଷା ହାତରେ ଖାଇବାର ଯେଉଁ ଟେଷ୍ଟଟା ତୁମେ କ'ଣ ଜାଣିଛ? ପୁଅ ମୋର ଉଠିଗଲା ଦେଖନ୍ତୁ। ପୁଣି ତାକୁ ଆସିକି ଗେଲ ପେଲ କରିଦେଲି। ତାକୁ ଟିକେ ଶୋଇବି ବୋଲି ଭାବୁଥିଲି, କିନ୍ତୁ ବହୁତ କଷ୍ଟରେ ଯାଇ ସେ ଶୋଇଲା। ଶୋଇକି ଉଠିଲା ବେଳକୁ ଦେଖିଲି ମୋର ଟାଇମ୍ ହେଇଯାଇଥିଲା 5ଟା 20। ସେ ଭିତରେ ମୋର ବାହାରେ ଡ୍ରେସ୍ ଗୁଡ଼ା ଶୁଖୁଥିଲା, ତାକୁ ନେଇକି ଆସିଲି। ଆଉ ନେଇକି ଆସିକି ଟିକେ ଘର ପରେ ଝାଡ଼ୁ ମାରିବି ବୋଲି ତ ଛାନିଆ ମାନିଆରେ ଆସିଲି। ଘର ପରେ ଟିକେ ଝାଡ଼ୁ ମାରିଦେଲି। ତା ଭିତରେ ପୁଅ ମୋର କାନ୍ଦୁଥିଲା, ତାକୁ ଏଇଠି ଶୋଇଦେଲି। ତ ସନ୍ଧ୍ୟା ଟିକେ ଦେଇଦେଲି। ସନ୍ଧ୍ୟା ଦେଇକି ଆସିଲାକୁ ପୁଅ ମୋର ସେଇଠି ଶୋଇଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓ ଏତିକିରେ ରହିଲା।